ବିକାଶ ନାଁରେ ପରମ୍ପରା ନଷ୍ଟ ହୋଇଯାଉଛି, ଇକୋନୋମି ନାଁରେ ଇକୋଲୋଜି ନଷ୍ଟ ହୋଇଯାଉଛି, ସାଇନ୍ସ ନାଁରେ ସ୍ପିରିଚୁଆଲିଟି ନଷ୍ଟ ହୋଇଯାଉଛି, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ନାମରେ ଇନଫ୍ରାଷ୍ଟ୍ରକ୍ଚର ଯେଉଁକି ଅନ୍ତର୍ ଗୁଣଗା ସେଟା ନଷ୍ଟ ହୋଇଯାଉଛି। ତେଣୁ ଏ ସମାଜ ମୁଁ ଭାବୁଛି କ୍ରମଶଃ ଧ୍ୱଂସ ଆଡ଼କୁ ଗତି କରୁଛି, ବିକାଶ ନାଁରେ ଧ୍ୱଂସ ଆଡ଼କୁ ଗତି କରୁଛି। ସମୟ ଆସିବ ଯେତେବେଳେ ଦେଖିବେ ଝାଡ଼ୁର ଆବଶ୍ୟକତା ପ୍ରଚୁର ପରିମାଣରେ ଥିବ, ସେତେବେଳେ ଝାଡ଼ୁ ଆଉ ମିଳିବନି, କାରଣ ଜଙ୍ଗଲ ନଷ୍ଟ ହୋଇଗଲାଣି। ପେଟ ପାଇଁ ନାଟ, କିଏ ପେଟ ଚାଖଣ୍ଡେ ପାଇଁ ଅନେକ ଜଟିଳ କାମ କରୁଛି, ତ ଆଉ କେଉଁମାନଙ୍କୁ ରୋଜଗାରର ପନ୍ଥା ଯୋଗାଉଛି ଝାଡ଼ୁ। ତେବେ ଝାଡ଼ୁ ତିଆରି ଆଦିବାସୀ ସମ୍ପ୍ରଦାୟର କୌଳିକ ବୃତ୍ତି ହୋଇଥିଲେ ମଧ୍ୟ କେବଳ ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ଏହା ସୀମିତ ହୋଇ ରହିନାହିଁ, ବରଂ ଅନ୍ୟମାନେ ଏହି ଝାଡ଼ୁ ତିଆରିକୁ ଆପଣାଇ ନେଇ ନିଜର ଜୀବିକା ନିର୍ବାହ କରୁଛନ୍ତି, ଯାହାକି ଆଧୁନିକ ଯୁଗରେ ବି କେତେକ ଲୋକ ଝାଡ଼ୁ ତିଆରି ପରି ଛଟିଆ ବୃତ୍ତିକୁ ଆପଣାଇ ନେଇ ନିଜର ଜୀବିକା ନିର୍ବାହ କରିବା ସହ ନିଜ ପରିବାର ପାଇଁ ତିଆରି କରିପାରୁଛନ୍ତି ଏକ ସୁନ୍ଦର ଭବିଷ୍ୟତ। ତେବେ ଗାଁ ଗହଳିମାନଙ୍କରେ ଝାଡ଼ୁର ବହୁଳ ବ୍ୟବହାର ହେଉଥିବା ବେଳେ ସହରାଞ୍ଚଳରେ ତାର ଛାପ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି, କିନ୍ତୁ ଏନ୍ତୁଡ଼ି ଶାଳଠାରୁ ଆରମ୍ଭ କରି ଶ୍ମଶାନ ଘାଟ ପର୍ଯ୍ୟନ୍ତ ଏବଂ ମନ୍ଦିରଠାରୁ ଆରମ୍ଭ କରି ଗୁହାଳ ଘର ପର୍ଯ୍ୟନ୍ତ ସବୁ ଜାଗାରେ ଝାଡ଼ୁର ଆବଶ୍ୟକତା ରହିଛି। ତଥାପି ବିଜ୍ଞାନର ଅଗ୍ରଗତି ଯୋଗୁଁ ପକ୍କା ଘରଗୁଡ଼ିକରେ ଟାଇଲ ମାର୍ବଲ ଲାଗିଯିବା ପରେ ଲୋକମାନେ ବିଭିନ୍ନ ଅତ୍ୟାଧୁନିକ ଜିନିଷ ଦ୍ୱାରା ଲିପାପୋଛା କରୁଛନ୍ତି, ଯାହାଫଳରେ ଝାଡ଼ୁ ପ୍ରତି ଲୋକଙ୍କ ଚାହିଦା ଆସ୍ତେ ଆସ୍ତେ କମିବାରେ ଲାଗିଛି। ଅନ୍ୟପକ୍ଷରେ ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେଉଥିବାରୁ ଝାଡ଼ୁ ତିଆରି ପାଇଁ ଖଡ଼ାଙ୍ଗ, ଖଜୁରୀ ପତ୍ର ଓ ପାଲ ଇତ୍ୟାଦି ମିଳୁନାହିଁ, ତେଣୁ ଝାଡ଼ୁ ତିଆରି କରିବାର ସାମଗ୍ରୀ ମିଳିବା ଏବେ ବହୁ କଷ୍ଟକର ହୋଇପଡ଼ିଲାଣି। ଫଳରେ ପୁରୁଷ ପୁରୁଷ ଧରି କରିଆସୁଥିବା କୌଳିକ ବୃତ୍ତିକୁ ଏବେ ଲୋକମାନେ ଛାଡ଼ିବାକୁ ବସିଲେଣି। ହେଲେ କିଛି ଆଦିବାସୀ ଏବେ ବି ଏହି ଝାଡ଼ୁ ତିଆରି ବୃତ୍ତିକୁ ନିଜ ଜୀବନ ଜୀବିକା ଭାବେ ଚଲାଇଛନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସ୍କଣା ବ୍ଲକ ଅଞ୍ଚଳର ଗରିବ ଆଦିବାସୀଙ୍କ ଜୀବନ ଜୀବିକା ନିର୍ବାହ କରିବା କଥା। ଏଠାରେ ଗ୍ରାମବାସୀଙ୍କ ମୁଖ୍ୟ ଜୀବିକା ହେଉଛି ବାଉଁଶ କାମ। ପ୍ରାୟତଃ ପ୍ରତ୍ୟେକ ଘରେ ଜିଇଁବାର ମୁଖ୍ୟ ପନ୍ଥା ହେଉଛି ଝାଡ଼ୁ ତିଆରି କରିବା। ସକାଳ ହେଲେ ଜଙ୍ଗଲକୁ ଯାଇ ଖଜୁରୀ, ପାଲ ଓ ଖଡ଼ାଙ୍ଗ ଆଦି ସଂଗ୍ରହ କରି ସେଗୁଡ଼ିକୁ ଖରାରେ 2-3 ଦିନ ପର୍ଯ୍ୟନ୍ତ ଶୁଖାଇ ରଖନ୍ତି, ଆଉ ତାପରେ ସେଗୁଡ଼ିକ ବ୍ୟବହାର କରି ଯେଉଁ ଝାଡ଼ୁ ପ୍ରସ୍ତୁତ ହୁଏ ସେସବୁକୁ ଗାଁ ହାଟରେ କିମ୍ବା ବଜାରରେ ବିକ୍ରି କରି ଯାହା 2 ପଇସା ସେମାନେ ପାଇଥାନ୍ତି ସେଥିରେ ହିଁ ସେମାନଙ୍କ ପରିବାର ଚଳେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଜଙ୍ଗଲ ଧ୍ୱଂସ ହେଉଛି, ସେଥିପାଇଁ ଖଜୁରୀ, ପାଲ ଓ ଖଡ଼ାଙ୍ଗ ଇତ୍ୟାଦି ଜିନିଷ ମିଳିବା ବହୁ କଷ୍ଟକର ହୋଇପଡ଼ିଲାଣି। ଅନ୍ୟପଟେ ସହରଗୁଡ଼ିକରେ ଦିନକୁ ଦିନ ପକ୍କା ଘର ନିର୍ମାଣ ହେବା ଦ୍ୱାରା ଘର ସଫା କରିବା ପାଇଁ ଲୋକମାନେ ବିଭିନ୍ନ ଆଧୁନିକ ପ୍ରଣାଳୀ ବା ପଦ୍ଧତିକୁ ଆପଣାଉଛନ୍ତି, ଯାହାଫଳରେ ଏହି ଖଜୁରୀ ପାଲ ଆଦିରୁ ପ୍ରସ୍ତୁତ ଝାଡ଼ୁକୁ ଆଉ କେହି ବି ପଚାରୁନାହାନ୍ତି। ଯେଉଁଠି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଦିନରାତି ଏକ କରି ଏହି ଝାଡ଼ୁକୁ ପ୍ରସ୍ତୁତ କରୁଛନ୍ତି, ତାହା ଆଜିକାଲି ଲୋକଙ୍କ ମଧ୍ୟରେ ଅଦରକାରୀ ଭଳି ମନେ ହେଉଛି। ତେବେ ପୂର୍ବରୁ ଗୋଟିଏ ଝାଡ଼ୁର ଦାମ 10 ପଇସା ହୋଇଥିଲେ ମଧ୍ୟ ଗାଁ ଗହଳିରେ ଏହା ପ୍ରଚୁର ମାତ୍ରାରେ ବିକ୍ରି ହେଉଥିଲା, ଯେହେତୁ ସେତେବେଳେ ଏତେ ମାତ୍ରାରେ ପକ୍କା ଘର ନଥିଲା ଆଉ ସବୁ ଘର ମାଟିରେ ନିର୍ମିତ ହୋଇଥିଲା, ତେଣୁ ସମସ୍ତଙ୍କ ଘର ଓଳାଇବା ପାଇଁ ଏହି ଝାଡ଼ୁର ଆବଶ୍ୟକତା ରହୁଥିଲା। କିନ୍ତୁ ଏବେ ଦେଖିବାକୁ ଗଲେ ଝାଡ଼ୁ ବେପାର ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି, ସେଥିପାଇଁ ପୂର୍ବରୁ କମ୍ ଦାମ୍ ଥିଲେ ମଧ୍ୟ ରୋଜଗାର ହେଉଥିଲା। ହେଲେ ଏବେ ନୂତନ ବୈଜ୍ଞାନିକ ଶୈଳୀର ପ୍ରୟୋଗ ଫଳରେ ଝାଡ଼ୁ ବେପାର ବନ୍ଦ ହେବାକୁ ବସିଲାଣି। ଏଥିସହିତ ଝାଡ଼ୁ କାମ ପରି ଗ୍ରାମାଞ୍ଚଳଗୁଡ଼ିକରୁ ବହୁ ପ୍ରକାର ବୃତ୍ତି ମଧ୍ୟ ଦିନକୁ ଦିନ ଲୋପ ପାଉଛି। ତଥାପି ବହୁ ସମୟରେ ଝାଡ଼ୁ କାରିଗରଙ୍କ ପାଇଁ ଅର୍ଥ ବାଧକ ସାଜିଥିଲେ ମଧ୍ୟ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ଏହି କୌଳିକ ବୃତ୍ତିକୁ ଆଜି ମଧ୍ୟ ବଜାୟ ରଖିଛନ୍ତି।
ଆଉ ଯଦି ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ ତେବେ ଝାଡୁ କାରିଗରଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିପାରନ୍ତା ଏବଂ ସେମାନେ ଆହୁରି ଉନ୍ନତି କରି ନିଜ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି ଆଶା ରହିଛି। ଆଧୁନିକ ଯୁଗରେ ବର୍ତ୍ତମାନ ବିକାଶ ନାଁରେ ଆମର ଯେଉଁ ପରମ୍ପରା ଅଛି ସେଗା କ୍ରମଶଃ ଲୁପ୍ତ ହୋଇଗଲାଣି। ଝାଡ଼ୁ ଗୋଟେ ଏମିତି ଜିନିଷ ଯାହାରକି ଆବଶ୍ୟକତା ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଅଛି, ଯେମିତି ଗୁହାଳରୁ ଆରମ୍ଭ କରିକି ମନ୍ଦିର ପର୍ଯ୍ୟନ୍ତ, ଏନ୍ତୁଡ଼ି ଶାଳଠୁ ଆରମ୍ଭ କରିକି ଶ୍ମଶାନ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଝାଡ଼ୁର ଆବଶ୍ୟକତା ପ୍ରଚୁର ପରିମାଣରେ ରହୁଛି। କିନ୍ତୁ ଆଧୁନିକ ଯୁଗରେ ବର୍ତ୍ତମାନ ଲୋକମାନେ ଏମିତି ଅନ୍ଧ ହୋଇଯାଇଛନ୍ତି, ଯୋଗା ପୂର୍ବରୁ ଆମର ସବୁ ଜିନିଷ ଥିଲା ସେ କ୍ରମଶଃ ଲୋପ ପାଇଯାଉଛି। ବଡ଼ ପରିତାପ ଏବଂ ଦୁଃଖର ବିଷୟ। ପରମ୍ପରା ଆପଣ ବିକାଶ ନାଁରେ ପରମ୍ପରା ନଷ୍ଟ ହୋଇଯାଉଛି, ଇକୋନୋମି ନାଁରେ ଇକୋଲୋଜି ନଷ୍ଟ ହୋଇଯାଉଛି, ସାଇନ୍ସ ନାଁରେ ସ୍ପିରିଚୁଆଲିଟି ନଷ୍ଟ ହୋଇଯାଉଛି, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ନାମରେ ଇନଫ୍ରାଷ୍ଟ୍ରକ୍ଚର ଯୋଗେ ଅନ୍ତର୍ ଗୁଣଗା ସେଗା ନଷ୍ଟ ହୋଇଯାଉଛି। ତେଣୁ ଏ ସମାଜ ମୁଁ ଭାବୁଛି କ୍ରମଶଃ ଧ୍ୱଂସ ଆଡ଼କୁ ଗତି କରୁଛି, ବିକାଶ ନାଁରେ ଧ୍ୱଂସ ଆଡ଼କୁ ଗତି କରୁଛି। ସମୟ ଆସିବ ଯେତେବେଳେ ଦେଖିବେ ଝାଡ଼ୁର ଆବଶ୍ୟକତା ପ୍ରଚୁର ପରିମାଣରେ ଥିବ, ସେତେବେଳେ ଝାଡ଼ୁ ଆଉ ମିଳିବନି, କାରଣ ଜଙ୍ଗଲ ନଷ୍ଟ ହୋଇଗଲାଣି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେମିତି ଆପଣଙ୍କର ଖେଜୁରୀ ପାଲ ଏସବୁ ଆଣୁଥିଲେ, ବର୍ତ୍ତମାନ ଜଙ୍ଗଲ ନଷ୍ଟ ହୋଇଗଲାଣି, ଯାହାଫଳରେ ସେ ମିଳୁନି। ଏବଂ ଆମେ ଇନଡାଇରେକ୍ଟଲି ଆଦିବାସୀ ସମ୍ପ୍ରଦାୟର ଲୋକକୁ ପେଟରେ ଆମେ ନାଥ ମାରୁଛି, କାରଣ ସେଇମାନେ ସେଇଆକୁ ତାଙ୍କର କୌଳିକ ବ୍ୟବସାୟ ଥିଲା, ସେଇମାନେ ସେଇ ଜିନିଷକୁ ସେମାନେ ବ୍ୟବହାର କରି ବ୍ୟବସାୟ କରି ତାଙ୍କର ଜୀବନ ପ୍ରତିପୋଷଣ କରୁଥିଲେ, ଫ୍ୟାମିଲିକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସମାଜ ଏମିତି ହୋଇଗଲାଣି ଯାହାଫଳରେ ସେମାନେ ତାଙ୍କର ହାତ ବାନ୍ଧିକି ବସିଛନ୍ତି, କାରଣ ତାଙ୍କୁ ଜିନିଷ ଆଉ ମିଳୁନି, ଯାହାଫଳରେ ବର୍ତ୍ତମାନ ସମାଜ ବିକାଶ ନାଁରେ ଧ୍ୱଂସାଭିମୁଖୀ ହେଉଛି। ତେଣୁ ମୁଁ କହିବି ଯେ ଆମେ ପରମ୍ପରାକୁ କେବେ ଭୁଲିବା ଉଚିତ ନାହିଁ, ପ୍ରତ୍ୟେକ ଜିନିଷକୁ ସମ୍ମାନ ଦେବା ଦରକାର। ସମୟ ଆସିବ ଆମର ପିଲାମାନେ ଝାଡ଼ୁ ବିଷୟରେ ଜାଣିପାରିବେ ନାହିଁ, କାରଣ ପ୍ରତ୍ୟେକ ଘର ବର୍ତ୍ତମାନ ଆପଣଙ୍କର ଟାଇଲ୍ସରେ ତିଆରି ହେଲାଣି, ସବୁ ପ୍ରକାର ପକ୍କା ହେଲାଣି, ତେଣୁ ଝାଡ଼ୁର ଆବଶ୍ୟକତା ଆସୁନାହିଁ। ଅଲଗା ସବୁ ଭ୍ୟାକୁମ୍ ସବୁ ଯେଉଁ ଇଏ ମିଳିଲାଣି, ଆପଣଙ୍କର ୱିଣ୍ଡ ଭ୍ୟାକୁମ୍ ଯେଉଁ ଆପଣ ପରିଷ୍କାର କରାଯାଉଛି, ସେଗାରେ ଲୋକମାନେ ସ୍ତ୍ରୀ ଲୋକମାନେ ପରିଷ୍କାର କରୁଛନ୍ତି ଘର, କିନ୍ତୁ ଝାଡ଼ୁକୁ ଭୁଲି ଯାଉଛନ୍ତି, ଯାହାଫଳରେ ପରିଶ୍ରମର ଅଭାବରୁ ନାନା ପ୍ରକାର ରୋଗ ଦେଖାଯାଉଛି। ତେଣୁ ପରିଶ୍ରମର ଆବଶ୍ୟକତା ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ଆଧୁନିକ ସମାଜରେ ଲୋକମାନେ ଏତେ ପରିମାଣରେ ମାନେ ଅଳସୁଆ ହୋଇଗଲେଣି ଯେଉଁଟାକି କଳ୍ପନାତୀତ, ଏବଂ ଯାହାଫଳରେ ସେମାନେ ବର୍ତ୍ତମାନ ପ୍ରତ୍ୟେକ ରୋଗ
ମୟୂରଭଞ୍ଜ ଜିଲ୍ଲା ସାରସ୍କଣାରୁ ତପନ କୁମାର ଦଣ୍ଡପାଠଙ୍କ ସ୍ୱତନ୍ତ୍ର ରିପୋର୍ଟ କୋଣାର୍କ ଲାଇଭ୍।